ହ୍ୟାଲୋ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁଁ କମେଡ଼ି। ଆସ ଆମେ ମାମୁଁ କମେଡ଼ିରେ କମେଡ଼ି କରିବା। ଆଜି କମେଡ଼ି କରୁ କରୁ ତଥ୍ୟ ପାଇଲି ଯେ ଚୁଗୁଲାମୀ ମାନେ ଗୋଟେ କଥାକୁ ନିଜ ମନ ଭିତରୁ ବାହାର କରି ଆଭ୍ୟନ୍ତରୀଣ ଭାବରେ ଆମେ ଯେତେବେଳେ ଜଣକୁ ହେଇ ହେଇ ହୁ ହୁ ଗୋଟେ ସ୍ପେସିଫିକ୍ ୱାର୍ଡ଼ରେ ସମ୍ବୋଧନ କରୁ ତାକୁ କୁହାଯାଏ ଚୁଗୁଲାମି। ଚୁଗୁଲାମି ହେ ଲାଇଟି ହେଇ ପଲା ହେଇ ପଲା। ଏମିତି ଅନେକ କଥାକୁ ନେଇ ଆମେ କରିଛୁ ଚୁଗୁଲାମି। ମାମୁଁ କରିଛି ଚୁଗୁଲାମି। ଏମିତି ଅନେକ ପ୍ରକାର ଚୁଗୁଲାମି ମିଷ୍ଟର ଗୁଲୁଆ, ମିଷ୍ଟର ଚନ୍ଦନ ବିଶ୍ୱାଳ ଆଉ ମିଷ୍ଟର ପପୁ ପମ୍ପ, ମିଷ୍ଟର ବଣ୍ଟି ଅନୁଗୁଳିଆ ଅନେକ ପ୍ରକାରର କମେଡ଼ିଆନ ମାନେ ମୋଠୁ ଚୁଗୁଲାମି ନେଇ ଚୁଗୁଲାମି କରନ୍ତି। ପପୁ ପମ୍ପ ପ୍ରଥମେ କହିଲେ ବା ତ ବୁଝିଗଲେ ଟେଷ୍ଟ ଲଗେଇଦେବେ ବାଳ ହୁସ୍। କି ଚୁଗୁଲାମି ସେଇଟା ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି। ହେ କଥାଟା ଡେସ୍, ହେ ତୁ ଯାଉଛୁ ଡେସ୍, ହେ ତୁ କରୁଛୁ ଡେସ୍, ହେ ତୁ ଆଇଲୁ ଡେସ୍, ହେ ତୁ କ'ଣ କଲୁ ଡେସ୍। ସବୁ ଡେସ୍ରେ କାମ। ସେମିତି ଆମର ମିଷ୍ଟର ଗୁଲୁଆ ସାରେ ଯେତେବେଳେ ଯାହା କରନ୍ତି ଗୋଟେ ପଞ୍ଚ ଲାଇନ୍ କରିଦିଅନ୍ତି। ତାକୁ କୁହାଯାଏ ପଞ୍ଚ ଲାଇନ୍ ଅଣ୍ଡରଲାଇନ୍ ଦ ଡଟ୍ କମ୍ ଇଜ୍ ଇକ୍ୱାଲ୍ ଟୁ ପଞ୍ଚ ଲାଇନ୍। ଗୋଟେ ଲାଇନ୍ରେ ସେ ଯାହା କରନ୍ତି ମୋ ଆତ୍ମା ଛାଡ଼ିଗଲା। ଗୋଟେ ଛୁଆଟେ ଥିଲେନି ବୋଲି ସେଇଠି ଯେତେବେଳେ ସେ କହିଲେ ମୋ ଆତ୍ମା ଛାଡ଼ିଗଲା ଚୁଗୁଲାମି। ମୁଁ ତ ଗୋଟେ ଥର କ'ଣ ହେଇଛି କଲେଜରେ ପଢ଼ିଲା ସମୟରେ ମୁଁ ଗୋଟେ ଚୁଗୁଲାମି କରିନଥିଲି। ମୁଁ ଗୋଟେ କରୁ କରିଥିଲି, କହିଲି ନିଗିଡ଼ି ଗଲା। ସେ କ'ଣ ନିଗିଡ଼ିଲା ମୁଁ କହିନାହିଁ। ଗୋଟେ ନର୍ସ ଆଉ ମୁଁ ଥିଲୁ, ଗୋଟେ ଜଣଙ୍କର ଡେଲିଭରି ହେଲା ତ ନିଗିଡ଼ି ଗଲା ଛୁଆଟା ବାହାରିଲା ବେଳକୁ କହିଥିଲି। ସେଇଟାକୁ ନେଇକି କଲେଜ ସାରା ହାଇଲାଇଟ୍ ହେଇଗଲେ ଛୁଆଟେ କଲେଜ ଗଲା ନିଗିଡ଼ି ଗଲା ଟିକେ ସମ୍ଭାଳ ତଳେ ପଡ଼ିଯିବ। ହୋ ମାଇ ଗଡ୍ ତରଳ ଜିନିଷଟା ତ ସେଇଥିପାଇଁ ଏମିତି ଅନେକ ପ୍ରକାର ହଉ ମିଷ୍ଟର ଅନୁଗୁଳ ଭାଷାରେ ତୁମେ ମାରିବି ଜାଣିଛୁ ନା ଏମିତି କହିଚାଲିଲେ। ମିଷ୍ଟର ଗୁଲୁଆ ଅନେକ ପ୍ରକାର ଦେଇଛନ୍ତି। ଓହୋ ମୁଁ ତ ନଥିଲେ କିଛି ହବନି ଆଉ ତ ବହୁତ ଗୁଡ଼ାଏ ଚୁଗୁଲାମି ମାନେ ଖାଲି କଥାରେ ନୁହଁ, ବହୁତ ଗୁଡ଼ାଏ ଚୁଗୁଲାମି ମାନେ ବଡି ଦେହ ଏମିତି ଅନେକ ପ୍ରକାର ଚୁଗୁଲାମି। ମୁଁ ଏବେ ଆପଣମାନଙ୍କୁ କହୁଛି ଶୁଣ ମ କଥାବାର୍ତ୍ତା କରିବା ପରେ ଝିଅମାନଙ୍କୁ ଦେଖିଲେ ପୁଅମାନେ ଚୁଗୁଲାନ୍ତି। ଆହା ଇସ୍ ନାଇସ୍। ତ ଏମିତି ଅନେକ ପ୍ରକାର ଚୁଗୁଲାମି ଅଛି। ତମମାନେ ସବୁ ତ ଭିଡ଼ିଓ ଦେଖୁଛ ତ ମୋତେ କିଛି କୁହନି, ନିଜେ ବାହାର କର। ହେଇ ଆଇଲା ଦେଖିଲୁ ଆଇଲା ଦେଖ ଆଇଲା। ଚୁଗୁଲାମି ଏକ ତଳିତଳାନ୍ତ ଯୁବକମାନଙ୍କର ୱାର୍ଡ, ଯାହାକୁ ସେମାନେ ଗୋଟେ ବଣ୍ଡିଂ ହିସାବରେ ସାରା ଜୀବନ ପାଇଁ ଚୁଗୁଲାନ୍ତି। ଆମ କଲେଜ ହଉ, ସ୍କୁଲ ହଉ କିମ୍ବା ପଡ଼ିଆ ଘାଟ ବଜାର ହାଟ ସବୁଠି କରନ୍ତି ଲୋକ ଚୁଗୁଲାର ଛାଟ। ଟିରି ପାପା ତିରିକି ପାପରୁ ପାପା। ଆପଣମାନେ ଜାଣନ୍ତି କଲେଜ କ୍ୟାରିୟରରେ ଲୋକମାନେ ଚୁଗୁଲାମି କରି 50 ଜଣକୁ କୁତୁକୁତା କରି ମାରି ପକେଇଲେ। ତାପରେ ସେମାନଙ୍କୁ ଚୁଗୁଲାମିରୁ ବନ୍ଦ କରି ଦିଆଗଲା। ଏଇ ଚୁଗୁଲାମିଟି ଭାରି ମଜାଦାୟକ, ଭାରି କଷ୍ଟଦାୟକ। ଚୁଗୁଲାମି ମାନେ ବୁଝୁଛନ୍ତି ଜଣକୁ ସବୁବେଳେ ଅଲଗା ଅର୍ଥରେ ପୁଲୁ କରିବା। ମୁଁ ଯେ ଗୋଟେ କହୁଛି ଆପଣମାନେ ଜାଣିପାରୁଛନ୍ତି ନା ପୁଲୁ ପୁଣି ଗୋଟେ କହୁଛି ଜାଣିପାରୁଛନ୍ତି ନା। ମୁଁ ଯୋଉଟା ବି କହୁଛି ସେଇଟା ହଉଛି ଚୁଗୁଲାମି। ତ ଗୋଟେ କାମ କରନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖାନ୍ତୁ। ମୁଁ କହୁଛି ଆପଣମାନେ ବାରମ୍ବାର ଶୁଣନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ଜମା କରନ୍ତୁନି। ମୋତେ ଖାଲି ଗୋଟେ ଜିନିଷ ଦରକାର, ଆପଣ ଦେଖ ଅନ୍ୟକୁ ଦେଖା। ଆହୁରି ବଡ଼ ଲମ୍ବା ଲିଷ୍ଟର ଚୁଗୁଲାମି ଅଛି, ହେଲେ ମୁଁ ମାତ୍ର 6 ମିନିଟ୍ର ଏବେ ବନଉଛି। ଆଗକୁ 6 ମିନିଟ୍ରୁ ଅଧିକା ଟିକେ ବନେଇ ଦେଉଛି। ଆଗକୁ ହେଲେ ବଡ଼ ଭିଡ଼ିଓ ବନେଇବି, ଷ୍ଟୋରି ଭିଡ଼ିଓ ବନେଇବି। ଦେଖିବ ଚୁଗୁଲାମି ବନେଇବି। ଓକେ।
ଓକେ ଟିଙ୍ଗ ଟୁଙ୍ଗ।